ଆମେ ଜାଣିନଥିଲୁ, ଖାଲି ଆମକୁ କହିଗଲେ ସଂଘ ମିଟିଂ ଦଳୀୟ ଟଙ୍କା ଆସିଛି, ଆମେ ଜାଣିନୁ। ଆମେ ଭାବିଲୁ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଇଛି, ଏତେ ବି ଟଙ୍କା ଉପରେ ଆମର ଏତେ ଇଏ ନଥିଲା। ଯାଉଛୁ ତ ସେ ଆସି ନେଇଗଲେ ଆମକୁ, ଆମେ ଜାଣିନୁ ଆଉ ନେଇଗଲେ ସେଠି ଆମକୁ ମତେ ଜାଣିକି ସେ ଫଟୋ ଉଠେଇଦେଲେ। ଆପଣ କୋଉ ଗ୍ରୁପର? ବିଶ୍ୱବନ୍ଦିନୀ ଗ୍ରୁପ। କୋଉ ଏରିଆ? ଅଲଣା, ଗରମ ପଞ୍ଚାୟତ। ଗରମ ପଞ୍ଚାୟତ ଅଲଣା। ଆଚ୍ଛା, ତ କାଲି ଆପଣଙ୍କୁ ନେଇକି ଟଙ୍କା ଦେଲେ, ଟଙ୍କା ଦେଲା ବେଳେ କ'ଣ କହିଲେ? କହିଲେ ଟଙ୍କା ନିଅ, ମିଟିଂ କରିବ ଆଉ କାଲି ମିଟିଂ କରିବ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବ। ଆଚ୍ଛା, ତାପରେ ସେଇ ଘଟଣା ପରେ ଆପଣ ଜାଣିନଥିଲେ ସବୁ ବୋଲି ଆପଣ ଫେରି ଆସିଲେ, ଆଜି ଯାଇଥିଲେ ପଇସା ଫେରାଇବାକୁ। ଆଜି ଯାଇଥିଲୁ ପଇସା ଫେରାଇବାକୁ। ବର୍ତ୍ତମାନ କ'ଣ ହେଲା ସେଠି ପରିସ୍ଥିତି? ଆଜି ପଇସା ଫେରାଇକି ଆସିଲୁ, ତାପରେ ସିଏ କଥାବାର୍ତ୍ତା ବ୍ୟବହାର ଖରାପ କଲେ ଆଉ ଗଣ୍ଡଗୋଳ କଲେ। କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏକା ଡକାହେଇଥିଲା ନା ଅନ୍ୟ ଗ୍ରୁପ ମାନଙ୍କୁ ବି ଡକାହେଇଥିଲା? ଆଚ୍ଛା, କିଏ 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 ମାନେ ସବୁ ଉପସ୍ଥିତ ଥିଲେ ସେଠି ପଇସା ଦେଲା ବେଳେ? ଗଙ୍ଗା ଥିଲେ ଆଉ ବାବୁନି ବାବୁ ଥିଲେ, ଗଙ୍ଗାଧର ବିଶ୍ୱାଳ। ଆଚ୍ଛା, ଆଉ କାହାକୁ ଚିହ୍ନିନି।